ଆଜି ଭଳି ନନଭେଜ୍ ବାରରେ ମୋ ଖାଇବାରେ ସରପ୍ରାଇଜ୍। ଆଉ ସରପ୍ରାଇଜ୍ଟା କ'ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। Hello everyone, welcome and welcome back to my mini vlog। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ସକାଳେ ଫାଷ୍ଟ ଉଠିକି ମୁଁ ବାସନ ସବୁ ଧୋଇ ଦେଇଥିଲି। ଆଉ ବାସନ ସବୁ ଧୋଇ ସାରିକି ଯାଇକି ସବୁ ବେଡ଼୍ ସଜାଡ଼ି ଦେଇଥିଲେ। ତାପରେ ଗାଧୁଆ ପାଧୁଆ ସାରିକି ଆସି ଟିକେ ଚା ପିଇ ଦେଇଥିଲି। ତାପରେ ଲାଗି ଯାଇଥିଲି ମୁଁ ରୋଷେଇରେ। ଭଉଣୀ ଏଇଠି ମାଛ ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଥିଲା, ତ ମୁଁ ଆଗେ ତେଲରେ ଫ୍ରାଏ କରିଦେଲି ଭଲରେ। ମୋର ମାଛ ଭାଜୁଛି, ସିଏ ତାର ଖରାପ ଦିମାଗରେ କ'ଣ କରୁଛି କେଜାଣି, ପଚାରିବାର ଜଣାପଡ଼ିଲା କି ସିଏ କରୁଛି ମାଛ ପକୋଡ଼ା। ତ ଏଇଠି ସିଏ ସବୁ ପକାଇ ଦେଉଥିଲା ଆଉ ମୁଁ ସେସବୁକୁ ଭଲରେ ଛାଣି ଦେଉଥିଲି। ତ ମାଛ ସବୁକୁ ତେଲରେ ପକାଇ ଦେଇକି ମୁଁ ଯାଇଥିଲି ମସଲା ତିଆରି କରିବା ପାଇଁ। ତ ମୁଁ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା ରସୁଣର ଗୋଟେ ପେଷ୍ଟ ବନେଇଥିଲି। ତାପରେ ଏଠି ଆମର ଟେଷ୍ଟି ଟେଷ୍ଟି କଡ଼ା କଡ଼ା ମାଛ ଭଜା ପୁରା ରେଡ଼ି ହେଇଗଲା। ତ ବାବା ଯେହେତୁ ନନଭେଜ୍ ଖାଉନାହାନ୍ତି, ତ ତାଙ୍କ ପାଇଁ ମୁଁ ଅଲଗା କିଛି ତରକାରୀ କରିଥିଲି। ତାପରେ ମୁଁ ଆସି ଲାଗି ଯାଇଥିଲି ପୁଣି ମାଛ ତରକାରୀ ତିଆରି କରିବା ପାଇଁ। ତ ଏଠି ମସଲା କଷି ଦେଇଥିଲି ଆଉ ମସଲା ସିଝିଗଲା ପରେ ସେଥିରେ ମୁଁ ଟମାଟୋ ପକାଇ ଦେଇଥିଲି। ତାପରେ ସେଥିରେ ପାଣି ପକାଇକି ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଆର ରେସିପି ଭିଡ଼ିଓ ମୁଁ ଏଇ ଭିଡ଼ିଓର ପିନ୍ କମେଣ୍ଟରେ ଦେଇଦେବି, ଆପଣମାନେ ଯାଇକି ନିଶ୍ଚିନ୍ତ ଦେଖିବେ। ତାପରେ ଏଇଟା ତରକାରୀ ହେଇଗଲା ପରେ ମୁଁ ଯାଇକି କିଛି ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ନେଇ ଆସିଲି। ଏଇଟା ବହୁତ ଛୋଟ ଛୋଟ ଥିଲା, କିନ୍ତୁ ତାଇଁରୁ ମୁଁ ବାଛିକି ଆଣିଥିଲି। ଆଣିକି ତାକୁ ମୁଁ ମାଛ ଝୋଳରେ ପକାଇ ଦେଇଥିଲି। ତ ଏଠି ଆମର ଟେଷ୍ଟି ଟେଷ୍ଟି ମାଛ ଝୋଳ ପୁରା ରେଡ଼ି ହେଇଗଲା ଆଉ ଏପଟେ ମାଛ ପକୋଡ଼ା ବି ରେଡ଼ି। ତ ଆମେ ତ ଚାଲିଲୁ ଖାଇବା ପାଇଁ। ଆଜି ଆମେ ସମସ୍ତେ ଖୋଲରେ ଖାଇବା ପାଇଁ ବସିଗଲୁ। ଆଉ ଭିଡ଼ିଓ ଷ୍ଟାର୍ଟିଂରେ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ସରପ୍ରାଇଜ୍, ତ ସେଇ ସରପ୍ରାଇଜ୍ଟା ହେଉଛି ଏଇଟା, ମାନେ ଚୁଟି। ମୋ ଖାଇବାରେ ଚୁଟି ବାହାରିଲା, ତ ମୋତେ ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ତ ତାକୁ ନେଇକି ପୁଣି ଅଲଗା ଭାତ ମୋତେ ଦେଇ ଦେଇଥିଲା। ତାପରେ ଆମେ ତିନି ଜଣ ମିଶିକି ଖାଇ ଦେଇଥିଲୁ। ଏଠି ଖାଇସାରିକି ମୁଁ ଚାଲିଲି ଏଠି ଗ୍ୟାସ୍ ପୋଛି ଦେବା ପାଇଁ। ତ ମୁଁ ଏଠି ଗ୍ୟାସ୍ ପୋଛି ଦେଇଥିଲି ଆଉ ମା କିଛି ବାସନ ଥିଲା, ତ ତାକୁ ମାଜି ଦେଉଥିଲା ସିଏ। ଆଉ ଭଉଣୀ ଏଠି ଖାଇଥିବା ଜାଗା ସବୁକୁ ପୋଛି ଦେଉଥିଲା। ତ ଏମିତି ଆମର ଦିନ ସାରା କଟିଗଲା। ତାପରେ ସନ୍ଧ୍ୟାରେ ଭଉଣୀ ଆଉ ମୁଁ ଯାଇଥିଲୁ ମାର୍କେଟ, ମେଡ଼ିସିନ ଦୋକାନ, କିଛି ମେଡ଼ିସିନ ଆଣିବା ପାଇଁ। ତ ଯେହେତୁ ସେ ଦୋକାନରେ ମେଡ଼ିସିନ ନଥିଲା, ପୁଣି ଆମେ ଆଉ ଗୋଟେ ଦୋକାନକୁ ଯାଇକି ମେଡ଼ିସିନ ଆଣିଲୁ। ତ ଆସିବା ବାଟରେ ଦେଖିଲୁ କି ମନ୍ଦିରରେ ସନ୍ଧ୍ୟା ଆଳତି ଚାଲିଛି। ତ ତାକୁ ଦେଖିକି ଆଉ କିଛି ଆମର ଜିନିଷ କିଣିବାର ଥିଲା, ତ କିଣାକିଣି କରିକି ଆମେ ଫାଇନାଲି ଘରେ ଆସିଗଲୁ। ଘରେ ଆସିଲା ପରେ ଭଉଣୀ ଏଠି ଅଙ୍ଗୁରକୁ ଲୁଣ ମରିଚ ଦେଇକି କରିଥିଲା କ'ଣ ଗୋଟେ, ତ ତାକୁ ଆମେ ଖାଇ ଦେଇଥିଲୁ। ତାପରେ ଯାଇକି ମୁଁ ଏଇଠି ରୁଟି କରିଦେଇଥିଲି ଆଉ ରାତିରେ ରୁଟି ତରକାରୀ ଖାଇକି ଶୋଇବା ପାଇଁ ଗଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ।